নমস্কার আপন মানু এই ওড়িয়া সাবস্কুল পাঠরে স্বাগত করুছি এই সপ্তাহর পাঠ হচ্ছে জীবনর এহা জানিবা জানবে চলতু আমি সেই শ্রদ্ধা প্রভু পরমেশ্বর নামে আমি প্রার্থনা উৎসর্গ করা ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପ୍ରେମର ସାଗର ଦୟାମୟ ଅନ୍ତର୍ଯ୍ୟମୀ ଅନୁଗ୍ରହ ପରମ ପିତା ଧନ୍ୟବାଦ ଅର୍ପଣ କରୁଅଛୁ ବର୍ତ୍ତମାନ ଯେଉଁ ବାକ୍ୟ ତୁମ ଭକ୍ତଙ୍କ ଦ୍ୱାରା ଶୁଣିବାକୁ ଯାଉଛୁ ଯେଉଁ ସାବସ୍କୃତ ପାଠ ଆମେ ପଢ଼ିବାକୁ ଯାଉଅଛୁ ସେହି ସବସ୍ ସାବସ୍କୃତ ପାଠ ବୁଝିବା ପାଇଁ ଆମମାନଙ୍କୁ ବୁଦ୍ଧିରେ ଜ୍ଞାନରେ ଶକ୍ତିରେ ପରିପୂର୍ଣ୍ଣ କର শত্রু শৈতান দূরেই আখ যেপরিক আমি তোমার সেই সত্য পথরে আমি চালিপার এই ছোট প্রার্থনা যীশু নামে মানুষ শুনি গ্রহণ কর আমেন। প্রিয় শ্রোতা আমি কেতে দিন ধরি কেতে সপ্তাহ ধরি যহন লিখিত সুসমাচার উপরে আলোচনা করুছু। আ প্রতি সপ্তাহে বিভিন্ন প্রকার যিশুঙ্ক সাখ্য বিষয়ে আমি দেখুছ আজ আমি বিশেষ ভাবে জীবনৰ উচ্চ বিষয়ে আমি দেখা যা ইংরাজে কুছি দ সোর্স অফ লাইফ বা আধাৰ আধার এই সপ্তাহর সন পদ ଯାହା ନିଆଯାଇଅଛି ତାହା ଆମେ ପାଉଛୁ ଜହନ ଚଉଦ ଛରେ ଯିଶୁ କହିଲେ ମୁଁ ପଥ ସତ୍ୟ ଓ ଜୀବନ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇ ଯାଏ ନାହିଁ ବନ୍ଧୁ ଜହନଙ୍କ ସୁସମାଚାରରେ ଯେତେବେଳେ ସେ ପଚାରିଗଲେ ଯୀଶୁଙ୍କ ବାକ୍ୟ ସହିତ ଉତ୍ତର ଦେଲେ ଯାହା ଈଶ୍ୱରଙ୍କୁ ସୂଚିତ କରେ ତହିଁରେ ପରମେଶ୍ୱର ମହିଲେ ଆମ୍ଭେ ଯେ ଅଛୁ ସେ ଅଛୁ ପୁଣି ସେ କହିଲେ ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କହିବ ସ୍ଵୟଂ ଆମ୍ଭେ ଅଛୁ ତୁମାନଙ୍କୁ ନିକଟକୁ ମତେ ପଠାଇ ଅଛନ୍ତି जात्रा पुस्तक तीन चौदह सदा प्रभु परमेश्वर मौसा को कहले जहाँ आम इंग्राज रे कह चु आई एम दैट आई एम हु हैव सेंट माने मो से मो बा से अछि अछु बा से अछु बोली से कहले कि आम से ही सदा प्रभु तुम मान को उद्धार पाए ସେହି ପରମେଶ୍ୱର ମତେ ପଠାଇ ଅଛନ୍ତି ବୋଲି ମଶାକୁ କୁହ ବୋଲି ମୂଷାକୁ କହଗଲା ଆଉ ସେହି ବାକ୍ୟ ଦେହ ହେଲେ ପୁନେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭ ମାନଙ୍କ ମଧ୍ୟରେ ବାସ କଲେ ଆଉ ପିତାଙ୍କ ଠାରୁ ଆଘାତ ଆଦିତ୍ୟ ପୁତ୍ରଙ୍କ ମହିମା ସଦୃଶ ଆମେ ମାନେ ତାହାଙ୍କ ମହିମା ଦେଖିଲୁ ଏହିପରି ଜହନ ଏକ ଚଉଦରେ ଜହନ କହନ୍ତି କି ସେହି ବାକ୍ୟ ଦେହବ ହେଲେ ପୁଣି ଅନୁଗ୍ରହ ଓ ସତ୍ୟର ପରିପୂର୍ଣ୍ଣ ହୋଇ ଆମ ମାନଙ୍କ ସହିତ ସେ ବାସ କଲେ ବୋଲି ସେ କହୁଛନ୍ତି ସେହିପରି ଜହନ ଚଉଦ ଛରେ ଆମେ ଯାହା ପଳେଇଲୁ କି ଏହି ସପ୍ତାହର ସେହି ବିଶେଷ ଜହନ ଚଉଦ ଛଅ ଯାହା ଯି କହିଲେ ম বিনা ম দেই যদি কে পিতা পাখ কু নিকটক যা ইচ্ছা করুচি কেবে সে পচি পড়বে না যেহেতু যীশু হচ্ছে পথ সত্য ও জীবন আছে যোগু যীশু কহিল মদি ন যাব তাহলে যীশু প্রভুঙ্ প্রভুঙ্ পাখক নাইপার বা যাই পারিব বন্ধু। ଆମେ ମନେରେ ରଖିବାର ଅଛି ଯେ ଯୀଶୁଙ୍କ ଠାରେ ଜୀବନ ଥିଲା ତାହାଙ୍କ ଠାରେ ଜୀବନ ଥିଲା ଯେହେତୁ ଯିଶୁ ନିଜେ କହିଲେ ମୁଁ ସେହି ସତ୍ୟ ଓ ଜୀବନ ବନ୍ଧୁ ତାହାଙ୍କ ଠାରେ ଜୀବନ ଥିଲା ଆଉ ସେହି ଜୀବନ ମନୁଷ୍ୟ ମାନଙ୍କର ଜ୍ୟୋତି ଅଟନ୍ତି ଆଉ ଏଠାରେ ଜୀବନର ସନ୍ଦର୍ଭ ଈଶ୍ୱରଙ୍କ ଜୀବନ ହେବା ଆବଶ୍ୟକତା ଅନନ୍ତ ଆତ୍ମିକ ଜୀବନ ଅଟେ ଯେପରି ସେ ଜହନ ଦଶ ସତରରେ କହିଲେ ମୁଁ ମୋର ପ୍ରାଣ ଦାନ କରିବାକୁ ପିତା ମତେ ପ୍ରେମ କରିଅଛନ୍ତି ଆଉ ମୁଁ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ ସେହିପରି ଯିଶୁ ପ୍ରଭୁ

ଦେଖୁଅଛୁ ଆମ ଗ୍ରହରେ ଜୀବନର ଉତ୍ସ ସହିତ ବାକ୍ୟ ମଧ୍ୟ ପରିତ୍ରାଣ ସହିତ ଜଡ଼ିତ ଅଛି ଆମ ଗ୍ରହରେ ଯହନ ଅବଶିଷ୍ଟ ସମୟ ମଧ୍ୟରେ ଜୀବନର ଏକ ଧାରଣା ପ୍ରାୟତଃ ହୋଇଥାଏ ବୋଲି କହନ୍ତି ସେୟା ତାହା ହଉଛି ଅନନ୍ତ ଜୀବନ ତାହା ହଉଛି ପରିତ୍ରାଣର ପ୍ରତିଜ୍ଞା ଯାହା ଆମେ ପ୍ରକାଶିତ ପୁସ୍ତକରେ ପାଉଛୁ ଯାହା ଆମେ ଜହନରେ ଆମେ ପାଉଛୁ କି ଯିସୁ ହିଁ ସେହି ପରିତ୍ରାଣର ଧାର ସେହି ପରିତ୍ରାଣର ଝର ସେହି ପରିତ୍ରାଣର ଜୀବନ ଏହିପରି ଯିଏ ସୃଷ୍ଟି ଜୀବନ ଦେଇ ଦେଇଛନ୍ତି ସେହି ସମାନ ପରିତ୍ରାଣ ଅନନ୍ତ ଜୀବନ ଯାହା ଆମେ ସେହି ଅନନ୍ତ ଜୀବନକୁ ହରାଇଅଛ ଆଉ ସେଇ ଅନନ୍ତ ଜୀବନ ସେ ଦେବାକୁ ଆମ ମାନଙ୍କ ପାଇଁ ଏଇ ପୃଥିବୀକୁ ଆସିଲେ ଜହନ ଚଉଦ ତାର ପନ୍ଦରରେ ଯୀଶୁ ଏହିପରି କହିଲେ ଯେପରି ମହଷା ପ୍ରାନ୍ତରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ ପ୍ରାନ୍ତରେ ମାନେ ସେଇ ମରୁଭୂମିରେ ଆଉ ସେହିପରି କରିବା ଉଚିତ ମନୁଷ୍ୟ ପୁତ୍ର ଉପରକୁ ଉଠା ଯିବେ যে কে তাহার বিশ্বাস করে সে বিনষ্ট নহ অনন্ত জীবন প্রাপ্ত হব বলে জহন চৌদ পনের জহন সে কহত বিষয় বন্ধু আমি দেখুছ মরুভূমি যেপরিক ইস্রায়েল প্রজা মানে সেই সর্পরু মৃত্যু সম্মুখীন করুলে আস্রায়েল প্রজা মানে ମହସାକୁ ଯାଇ ସେଇ ବିଷୟରେ କହିଲେ ଆଉ ସଦାପ୍ରଭୁ ମହାସାକୁ କହିଲେ ଯେପରିକି ଏକ ପିତଳ ସର୍ପ ଏକ ସ୍ଥାନରେ ନେଇ ତାକୁ ଟଙ୍ଗାଇ ଦିଅ ଆଉ ଯେ କେହି ସେଇ ପିତଳ ସର୍ପକୁ ଦେଖିବ ସେ ସେଇ ମୃତ୍ୟୁରୁ ସେ ସର୍ପ ଆଘାତରୁ ସେ ଉଦ୍ଧାର ପାଇବ ଆମେ ସେଇପରି ଯିଶୁ କୃଷରେ ଚଢିଲେ ଆଉ ଯେ କେହି ସେ କୃଷକୁ ଦେଖନ୍ତି ସେମାନେ ସେଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି ଖ୍ରୀଷ୍ଟ ମଧ୍ୟ ଚା ଅନନ୍ତ ଜୀବନ ଅଛି ଏବଂ ଏହାର ଅଧିକ ପରିମାଣରେ ଅଛି ବୋଲି ଜହନ ଦଶ ଦଶରେ ଜହନ ମାନଙ୍କୁ କହୁଅଛନ୍ତି ଏହିପରି ଯେ କେହି ତାହାଙ୍କୁ ଗ୍ରହଣ କଲେ ମାନେ ସେଥିରେ କିଛି ଫରକ ଦେଖାଉ ନାହିଁ ଯେ କେହି ତାହାଙ୍କୁ ଗ୍ରହଣ କଲେ ସେ ସେମାନଙ୍କୁ ଅନନ୍ତ ଜୀବନ ଦେଲେ ଯୋଉମାନେ ତାଙ୍କ ନାମରେ ବିଶ୍ବାସ କରନ୍ତି ସେମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତୀ ହୁଅନ୍ତି କିଏ ମଧ୍ୟ ରକ୍ତ ବା ଶରୀରର ଇଚ୍ଛା ଇଚ୍ଛାରୁ ଜନ୍ମ ହୋଇନଥିଲେ କିନ୍ତୁ ମନୁଷ୍ୟ ପୁତ୍ର ଜନ୍ମ ହେଲେ ଯାହା ଆମେ ଜହନ ଏଗାର ବାରରେ ଯାହା ଏଇ ଯୋଉ ପ୍ରତିଶ୍ରୁତି ଆମେ ଦେଖୁଅଛୁ କି ଯୋଉମାନେ ତାହାଙ୍କ ଠାରେ ବିଶ୍ବାସ କରନ୍ତି ସେମାନଙ୍କୁ ତାହାଙ୍କର ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ହେବା ପାଇଁ ଅଧିକାର ଦେବେ ଆଉ ସେମାନେ କିଏ ଯେଉଁମାନେ ରକ୍ତ ବା ଶରୀରରେ ଇଚ୍ଛାରୁ ରକ୍ତ ବା ଶରୀର ଇଚ୍ଛାରୁ ଜନ୍ମ ହୋଇନାହାନ୍ତି ବରଂ ପୁତ୍ରଙ୍କ ସେଇ ଯୋଉ ଜନ୍ମ ପରମେଶ୍ୱରଙ୍କ ଇଚ୍ଛାରୁ ହୋଇଛନ୍ତି ବୋଲି ହୃଷ୍ଟ ଆମମାନଙ୍କୁ ପିତାଙ୍କ ଇଚ୍ଛାକୁ ପ୍ରକାଶ କରିବାକୁ ଆସିଲେ ଏହା ମନେ ରଖନ୍ତୁ କାରଣ পরমেশ্বর দেখি না মানে পরমেশ্বর দেখি না দেখি নাহন মানুষ কৌ বন্ধু আহন এক অঠর রে পিতা কলসিত আদিত্য পুত্র তাহা কু প্রকাশ করে মানে পিতা যেপরি করতে ପିତା କିପରି ଆମମାନଙ୍କୁ ବ୍ୟବହାର କରନ୍ତି ଆମମାନଙ୍କୁ ପ୍ରେମ କରନ୍ତି ତାହାଙ୍କ ପ୍ରେମ ଯିଶୁ ଆମକୁ ପ୍ରକାଶ କରୁଛନ୍ତି ତାହା ଆମେ ଯିଶୁଙ୍କ ଚରିତ୍ର ଦ୍ଵାରା ତାଙ୍କ କାର୍ଯ୍ୟ ଦ୍ଵାରା ତାଙ୍କ କଥା ଦ୍ଵାରା ଆମେ ଜାଣିପାରିବା କି ଯିଶୁ ପିତାଙ୍କର ଚରିତ୍ର ଆମକୁ ପ୍ରକାଶ କରୁଛନ୍ତି ବନ୍ଧୁ ଏହିପରି ଆମେ ଦେଖୁଅଛୁ ତାହେଲେ ଚାଲନ୍ତୁ ଆମେ ଆଗକୁ ବଢେଇବା ଅନନ୍ତ ଜୀବନର ବାକ୍ୟ ବନ୍ଧୁ ଅନନ୍ତ ଜୀବନର ବାକ୍ୟ ସେଇ ଅନନ୍ତ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା ଯେବେ ଆମେ ସେହି ପାଞ୍ଚ ହଜାର ଲୋକମାନଙ୍କୁ ଖାଦ୍ୟ ଦେଲେ ଯିଶୁପ୍ରଭୁ ଆଉ ସେଥିରେ ଆମେ ଜାଣିପାରୁଛୁ

ତାଙ୍କ ପୁନରୁତ୍ଥାନ ହଉଛି ଅନନ୍ତର ପରିତ୍ରାଣ ମନେ ରଖନ୍ତୁ ତାଙ୍କର ଜୀବନ ତାଙ୍କର ମୃତ୍ୟୁ ତାଙ୍କର ପୁନରୁତ୍ଥାନ ହଉଛି ଆମାନଙ୍କର ପରିତ୍ରାଣର ଏକ ଉଚ୍ଚ ଏକ ଆଧାର ଯେଉଁଠାରେ ଆମେ ବିଶ୍ୱାସ କରିପାରିବା ବନ୍ଧୁ ଜହନଙ୍କ ସୁସମାଚାରରେ ଅନନ୍ତ ଜୀବନ ବା এহার সমকক্ষ অতি কমরে সতেরোথর ঘটি অক্যটি আত্ম অস্তিত্ব কু সূচিত করে নাহি। কিংবা এক অনন্ত জীবর অংশ হেবাকু ধারণা দিয়ে না সেই জীবন প্রদানকারী শক্তি কু বুঝা যা ପ୍ରାରମ୍ଭରେ ସେହି ଜୀବନ ଆମାନଙ୍କୁ ଆଦମ ହେବାକୁ ଦେଇଥିଲେ ସେହି ଜୀବନ ବିଷୟରେ କହୁଛି ଆଉ ସେହି ଜୀବନ ଯାହା ପରିତ୍ରାଣ ଆଣିଥାଏ ଏବଂ ଯେତେବେଳେ ଆମର ପ୍ରଭୁ ଆମର ଅସ୍ତିତ୍ୱ ଏବଂ ଶେଷ ପର୍ଯ୍ୟନ୍ତ ଜୀବନକୁ ବା ଜୀବନର ଅର୍ଥକୁ ଫେରସ୍ତ କରିବେ ଯେପରି ଯୀଶୁ ଦେହବନ୍ତ ହେଲେ କାହିଁ ଯେପରିକି ଆମେ ସେହି ଜୀବନକୁ ଆମେ ଫେରସ୍ତ ହୋଇପାରିବା ସେଥି ଯୋଗୁ ଯିସୁ ଦେହବନ୍ତ ହେଲେ ଆଉ ପୁନରୁଦ୍ଧାନ ବିଷୟରେ ଯିଶୁ କଥାବାର୍ତ୍ତା କହିଛନ୍ତି ଯେ ସମୟ ଏବଂ ସ୍ଥାନ ଏବଂ ଏକ ଦେହବନ୍ତ ଶରୀରରେ ହୁଏ ଏହା ଏକ ପୁନରୁଦ୍ଧାନ ମୃତ୍ୟୁମାନଙ୍କ ଠାରୁ ଜୀବନରେ ଏକ ନବୀକରଣ ଯାହା ଆମର ପୂର୍ବରେ ଏ ଦିନ ବଗିଚାରେ ଘଟୁଥିଲା ଯାହା ମୁଁ କହିସାରିଛି ବନ୍ଧୁ ମନେ ରଖନ୍ତୁ କେବଳ ବିଶ୍ଵାସ ଦ୍ଵାରା ଆମେ ବିଶ୍ଵାସ କରୁ ଯେ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି ଓ ମରିବାକୁ ଆସିଥିଲେ ଆମ ମାନଙ୍କ ପାଇଁ ସେ ମରିବାକୁ ଆସିଥିଲେ ଆଉ ଆମ ତରଫରୁ ଏହି ବିଶ୍ୱାସ ଆମକୁ ଉପହାର ରୂପେ ଆସେ ଦେଖନ୍ତୁ ବନ୍ଧୁ ଆମ ତରଫରୁ ଏଇ ଯୋଉ ବିଶ୍ୱାସ ଆମେ କରୁଅଛୁ ଏହା ଏକ ଉପହାର କିନ୍ତୁ ଆମେ ସଚେତନ ଭାବରେ ନିଶ୍ଚୟ ନିଜକୁ ଯୀଶୁଙ୍କ ନିକଟରେ ପାପର କ୍ଷମା ଓ ପରିଷ୍କାର ପାଇଁ ରକ୍ତ ସମର୍ପଣ କରିବାକୁ ହେବ ଅନୁତାପ କରିବାକୁ ଏବଂ ତାଙ୍କ ଦାବି କରିବାକୁ ବାଛିବା ଯାହା ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କରିଅଛନ୍ତି ତାହା ଆମେ দাবি করা হব যেতে যশু পিতরু পচারিলে যে সে মধ্যে যাওয়া যাও কি তেমন পিতর উত্তর দেলে প্রভু আমি কাহা পাখ কু যা যে প্রভু দেখে কি সে যীশু ঠার অন্যান্য শিষ্য মানে চাল যাও ଆଉ ସେଥିରେ ଯିଶୁ ପିତରକୁ ପଚାରିଲେ କଣ ତମେ ବି ଚାଲିଯିବ କି ବୋଲି ଯିଶୁ ପିତରକୁ ପଚାରିଲେ ଆଉ ପିତର କଣ ପରି କି ସୁନ୍ଦର ଭାବରେ ଉତ୍ତର ଦଉଛନ୍ତି କଣ ଦେଖନ୍ତୁ ତୁମର ଅନନ୍ତ ଜୀବନ ବାକ୍ୟ ଅଛି ଆମେ କାହା ପାଖକୁ ଯିବୁ ପ୍ରଭୁ ଯେହେତୁ ତୁମ ଠାରେ ସେହି ଅନନ୍ତ ଜୀବନର ବାକ୍ୟ ଅଛି ତୁମ ଛଡା ଆମର ଆଉ କେହି ନାହାନ୍ତି ବନ୍ଧୁ ଯୀଶୁ ଖ୍ରୀଷ୍ଣଙ୍କ ଛଡା আহঁতি সেই আমার্গদর্শন সেই আমরা শান্তিদাতা সেই আমার রুটি সেই জীবন জীবনদাতা তাহা ছাড়ি ছ কাহা কাহ পা যদি আমে সমস্ত শাস্ত্র দেখিবা। মাত্র যিশুঙ্ক বিষয় হি আমি পাবছ আর তাড়া তা ছড়া কাহা বিষয়ে আমে পবিত্র শাস্ত্র পাই পার তাহলে চলতু আমি আগু বাস এবং নূতন জন্ম বিশ্বাস এবং নূতন জন্ম বন্ধু যদি আমি বিশ্বাস করা তাহলে আমার যগতি জীবন বা আগ বিশ্বাস করবা পূর্বে যীবন আমি গতি করু সেই জীবন আহে নহে রহে এক নূতন জন্ম হুয়ে যা জহন এক বার দেখলু যে কে তাশ্বাস করতে সে মানুষ পরমেশ্বর অধিকার দিয়র পুত্র পুত্রী বা সন্তান সন্ততি হওয়া পা যেপি সে অনন্ত জীবন পাইপারে যাহ যহন কুড়ি একত্রিশ যা যার তে আমি পড়ি সারিছ প্রথম পদরে যা যেপরিক বর্ণিত করা যাই পরমেশ্বর সন্তান হওয়া কু সন্তান মানে কি আমি সাংসারিক ভাব যদি দেখিবা বিবাহিত দম্পতি পুত্র বা পুত্রী জন্ম হ ସେମାନେ ହଉଛନ୍ତି ସେଇ ଦମ୍ପତିର ସନ୍ତାନ ସନ୍ତତି ସେଇପରି ଆମମାନଙ୍କର ଏକ ସ୍ୱର୍ଗସ୍ଥ ପିତା ଅଛି ଅଛନ୍ତି ଆଉ ସେ କହନ୍ତି ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି କି ତାଙ୍କ ତ୍ରାଣକର୍ତ୍ତା ତାଙ୍କର ଉଦ୍ଧାରକର୍ତ୍ତା ତାଙ୍କର ଜୀବନଦାତା ସେମାନଙ୍କୁ ସେ ଏହିପରି ଅଧିକାର ଦେଉଛନ୍ତି କି ଏ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର তে খ্রিষ্টিয় হবার এক মানবীয় এবং ঈশ্বরীয় দিগ আছে আমি বিশ্বাসর কাজ করা তা গ্রহণ করা এবং পাই হৃদয় খোলা করার এক আবশ্যক কিন্তু সে অতি যদি হৃদয় পুন করতে ବାସ୍ତବରେ ବିଶ୍ୱାସ ନିଜେ ପରମେଶ୍ୱରଙ୍କ ଏକ ଉପହାର ଯାହା ତାଙ୍କ ବାକ୍ୟ ଶୁଣିଲେ ଆମେ ସେଇ ବିଶ୍ୱାସ ଉପରେ ଆମେ ଜାଣିପାରିବା ଏହିପରି ସାଧୁ ପାଲ ଦଶ ଚତ୍ରରେ କହନ୍ତି ଏଥି କାରଣରୁ ବନ୍ଧୁ ଏଲଏଟ କହନ୍ତି ଆତ୍ମା କାର୍ଯ୍ୟ କରେ ଏବଂ ଜ୍ଞାନ ପ୍ରଦାନ କରେ ମନୁଷ୍ୟର ମନ ପରମେଶ୍ଵରଙ୍କ ଉପରେ ବିଶ୍ବାସ ସୃଷ୍ଟି କରେ ଏହିପରି ହାଇଟ କହନ୍ତି ବନ୍ଧୁ ଜହନ ମଧ୍ୟ ସେହି ବାକ୍ୟକୁ ଗ୍ରହଣ କରିବା କିମ୍ବା ବିଶ୍ବାସ କରିବା ଉପରେ ଗୁରୁତ୍ୱ ଦିଅନ୍ତି ଯଦି ଆମେ ଜହନ ପାଞ୍ଚ ଅଠତିରିଶ ଚବିଶ ଅଠତିରିଶ ସତଚାଳିଶ ପଢିବା ସେଠି ଜହନ ସ୍ପଷ୍ଟ ରୂପେ କହନ୍ତି ଚାଲନ୍ତୁ ଆମେ ଦେଖିବା କଣ କହୁଛନ୍ତି ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି ଯେ ମୋହର ବାକ୍ୟ ଶୁଣେ ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ବାସ କରେ ସେ ଅନଜୀବନ ପ୍ରାପ୍ତ ହୋଇଅଛି ପୁଣି ସେ ବିଚାର ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅନ୍ତି ଏହିପରି ଜହନ ପାଞ୍ଚ ଚବିଶରେ ପାଉଛୁ ସେହିପରି ଜହନ ପାଞ୍ଚ ଅଣତିରିଶରେ ସେ କହନ୍ତି ପୁଣି ତାହାଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ କାରଣ ସେ ଯାହାକୁ ପ୍ରେରଣ କରେ कले ले तहको त विश्वास अब बन्धु जु परमेश्वर पठाले ठा विश्वास नै अन्तकरण जुन नरखिया तीवन पावान जहन पाँच सतचालिसकु तिमी ताको लिखित वाक्य विश्वास गरुनाह त कि म वाक्य विश्वास कन्धु मौसा এই বাক্য সেই যীশু খ্রিস্ট বিষয়ে লিখিলে সেই সময় লোকমানে মানে তাক্য কু বিশ্বাস কলে না বন্ধু চলন্তু সদা প্রভু পরমেশ্বর যাই জীবনদান দেওয়া পাই এই পৃথিবী কু আসলে আপনার মরণ হলে তা বিশ্বাস করা বন্ধু জীবনর উৎসব প্রত্যাখ্যান করা ସମସ୍ତ ଶାସ୍ତ୍ରର କେତେକ ଦୁଃଖଦ ଖବର ସୁସମାଚାର ଘଟିଥାଏ ବନ୍ଧୁ ସୁସମାଚାରରେ ଘଟିଥାଏ ଜବନଙ୍କ ସେହି ଯୁବତୀ ଅନ୍ଧକାରରେ ଜ୍ୱାଳମ୍ୟ ଜାଳଲ୍ୟମାନ ହୋଇ ଆସୁଅଛି ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ ସେ ଜଗତର ଥିଲେ ଓ ଜଗତ ତାହା ଦ୍ଵାରା ସୃଷ୍ଟି ହେଲା ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ से आपना राज्य तो को आसिले तथापिता निज लोक मैने को ग्रहण कले नाहन एक पांच दस पंद्रह तो एगार बंधु जीशु ख्रीष्ट आम आस चिन्हू नपरिक माने परमेश्वर को जीशु ख्रीष्ट को चिन्हिली ना एक दुखद कथा ତାଙ୍କର ଅନେକ ଲୋକମାନେ ଗ୍ରହଣ କଲେ ନାହିଁ କଲେ ନାହିଁ ଏଥିରେ ଆଚାର୍ଯ୍ୟ ହେବାର କିଛି ଯେପରିକି ଏଭ୍ରି ଦଶ ପହୁଛି ଅତ ଏବେ ତୁମମାନଙ୍କ ସାହସ ପରେ ତ୍ୟାଗ କର ନାହିଁ ସେଥିରେ ମହା ପୁରସ୍କାର ଅଛି ହଁ ବନ୍ଧୁ ଆମେ ଶୁଣିଥିବା ବା ଶୁଣି ଅଛୁ କି ଅଧିକାଂଶ ଅଧିକ ସମୟରେ ଆଉ ପ୍ରାୟ ବିଭିନ୍ନ ଦେଶରେ ଖ୍ରୀଷ୍ଟିୟାନ ମାନଙ୍କୁ ଅତ୍ୟାଚାର କରାଯାଉଅଛେ ଆମ ଭାରତରେ ମଧ୍ୟ ଅତ୍ୟାଚାର କରାଯାଉଅଛି ମାତ୍ର ସାଧୁ ପାଲୋ କହୁଛି କି ତୁମେ କଣ କରିବ ଯାହା ଯୋଉ ସତ୍ୟ ପାଇଅଛ ସେଇ ସତ୍ୟକୁ ତମେ ପରିତ୍ୟାଗ କର ନାହିଁ ଯୋଉ ଅତ୍ୟାଚାର ସମ୍ମୁଖୀନ କରୁଅଛ ସେଇ ଅତ୍ୟାଚାର ଶେଷରେ ଗୋଟେ ପୁରସ୍କାର ଅଛି आई पुरस्कार पा तहस रुह बोली साधु पाल आउँछ बन्धु आम्भे बारम्बार खिष्टु म केही बि ग्रहण कले नै कारण लोक मक्य ग्रहण कले नै बोली जहाँ त्यो कि जीशु खिष्ट समय बन्धु लोक ଅଠର ଆଠରେ ଆମେ ଏହିପରି ଦେଖୁଅଛୁ ମୁଁ ତୁମମାନଙ୍କୁ କହୁଅଛୁ ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ ହଁ ବନ୍ଧୁ ଯେବେ ଯୀଶୁ ଖ୍ରୀଷ୍ଟ ଆସିବ ଆମେ ଯାହା ଯାହା କରୁଅଛୁ ସେ ସବୁ ସେଇ ଜୀବନ ଦାୟକ ପୁସ୍ତକରେ ଲେଖାଯାଉଛି ବାଇବଲକୁ ସମାନ ଅଧବିଧ किछि प्रश्न आ आई प्रश्न होछि वैज्ञानिक अत्या ऐतिहासिक मानसिक दार्सिक पत्न तत्क बइबल र सत्य कोन तहा निर्णय भोग भोग दृष्टिकोण ता विषय अनेक प्रश्न बंधु ଏବ୍ରିଓ ମାନଙ୍କ ପାପ ଯେତେବେଳେ ସେମାନଙ୍କ ନିଜ ତା ଦେଶ ବନା ଥିଲା ପରମେଶ୍ୱର ବାକ୍ୟ ଉପରେ ସନ୍ଦେହ କଲେ ଆଉ ପରମର ପରମେଶ୍ଵର ସେମାନଙ୍କୁ ଦେଶ ନେବାକୁ କହିଥିଲେ ଆଉ ସେମାନଙ୍କୁ ଗୁପ୍ତଚୋର ପଠାଇବା ପାଇଁ କହିଥିଲେ ଆଉ କେତେ ଗୁପ୍ତଚୋର ଥିଲେ ବାର ଜଣ ଥିଲେ ଆଉ ସେମାନେ ଫେରିଆସି দুইটি রিপোর্ট দেওয়া দু রিপোর্ট যা আমি গণনা পুতকছ কিংবা প্রতীক সহ অক্ষর ব্যবহার করে সেখানে বড় বড় যোদ্ধা অনেক সে কে দেশরে পাচে শহর অস্ত্রশস্ত্র যা আমি দেখি দেখ

ভাল রিপোর্ট আল রিপোর্ট জোস আলব আনে আমি দেখা আগক এটি নিদা জহন তিন অঠর একশ আহন এক সহিত যদি আমি তুলনা করা সেটি আমি বিশ্বাস करीबा उचित से बिचारित हो ही नहीं जे माने तांगुटरे विश्वास करों से बिचारित तो होने देना है जे विश्वास करे नहीं से बिचारित तो हो ही सारे लाने बोली हमें पावोचो कारण से इस्राएल को आदुत्त पुत्रों नाम रे सही लुकोटा सही त्रिटा सही पुरुषों का सही पो सही जीव विश्वास करे नहीं आओ ସେହି ବିଚାର ଏହି ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି ମାନେ ସେଇ ବିଚାର ସମୟ ଆସିବ ଆଉ ସେଇ ବିଚାର ବିଷୟରେ ଆମେ ପବିତ୍ର ଶାସ୍ତ୍ରରେ ପଢୁଅଛୁ ସେ ପ୍ରକାଶିତ ଅଛି ଯାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପ୍ରକାଶିତ ହୋଇଅଛି ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ ବୋଲି ଆମେ ଦେଖୁଛୁ ଆମ ଯଦି ଆମେ ଯଦି ଆମ ଚାରି ଆଖପାଖ ଯଦି ଦେଖିବା प्राय समस्ते अन्ध प्राय रहे सांसारिक काम भी मि को प्रशंसा ईश्वर प्रशंसा गौरव महित्व कार्य प्रस्तुत ज्योति निकट को आसे नै कि केही सत्य आचरण करे জ্যোতি নিকট কু আছে যেনী হোৱা গৰীব হ বা যি জ্যোতি কু আছে অন্ধকাৰ কু আছে নে যে তাৰ কৰ্ম চব ইত বুলি প্ৰকাশিত হে বুলি আমি দেখুছো বন্ধু জগতৰ লোক যীশুখ্ৰীষ্ণ কন্দেহে এবং সৈতানর প্রলোভন পাই গ্রহণ করা নিমন্ত খোলা ছড়া যাই আমি কি প্রকার তা আম উপরে খোলা ছড়া যায় যদি মু ভল নির্ণয় নেছি কৃষ্ণ কঠার বিশ্বাস করবা নির্ণয় নেছি বিশ্বাস যদি করুছি তাহলে মতো স্বর্গরাজ রাস্তা মুখিপারুচে যদি মু मन्द निर्णय नउँछ त नर्ख रास्ता देखुछ मझ गछ जीशुप्रभु परमेश्वर जब कहिले आदम हाकु कि जो बगिचार प्रत्येक फल पान गरि पारि पार मत जो गछ मेरो रहिअँची गछ भु जाउँ त्यही गछ पाख आख पाख कुन ମାତ୍ର ଆମେ ଦେଖୁଅଛୁ ସେହି ଗଛକୁ ସେହି ଗଛରେ ଯୋଉ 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 କଥା ପରମେଶ୍ୱର କହିଥିଲେ ଆଦମ ହବାକୁ ସେଇ ଗଛରେ ସେହି ପ୍ରଲୋଭିତ ସର୍ପ ସେଇ ସୈତାନ୍ ଥିଲେ ଆଉ ଆଦମ ହବାକୁ ପ୍ରଲୋଭିତ କରିଥିଲେ ଆଉ ସେମାନେ ପାପ କଲେ ବୋଲି ଆମେ ଦେଖୁଅଛୁ ଯେପରି ଆମେ ପଢଉଅଛୁ ଯଦି ମୁଁ ଫଳର ଅଂଶ ଗ୍ରହଣ କରେ ମୁଁ ମଧ୍ୟ ପରମେଶ୍ୱରଙ୍କ ପରି ହୋଇପାରେ ପ୍ରତାରଣା କରି ସେ ଆଲୋକର ଠାରୁ ଦୂରେଇ ଗଲେ ଏବଂ ତାଙ୍କ ସ୍ଵାମୀ ସମାନ ପଥକୁ ବାଛିଲେ ଯେପରି ଶୈତାନ ପଚାରିଲେ ଆଗ କଣ ପରମେଶ୍ୱର ଏହି ଫଳ ଖାଇବାକୁ ତୁମାନଙ୍କୁ ନିଷେଧ କରିଅଛନ୍ତି କି ତେବେ ସେହି ସ୍ତ୍ରୀ କହିଲେ ହଁ ମାତ୍ର ସେହି ପ୍ରଲୋଭନ ତା

सीठी आम देखु से जीशु शैतान द्वारा परीक्षित तो हवा निमंत आत्मक को कर्तृक प्रांत को, को नीत तो, न हेले पुणे चालीस दिन और चालीस राति उपवास कर शेष हृदयित तो हेले आउ परीक्षक ता निकट को आसी कहला तुम्हें जेबे ईश्वर का पुत्र देवे यही पथर गुड़ाक रोटी हेबा पाए आज्ञा दियो जीसु उत्तर दले लेखा मनुष्य केवल रोटी बञ्चब नै मत ईश्वरको मुख रु निगत प्रत्येक वाक्यले वञ्चु उत्तर दिनु भयो भावु जब जीशु ले। प्रभु दुवन परे प्रान्त कु गले चालिस दिन चालिस राति उपवास र ଆଉ ସେଇ ଉପବାସର ଶେଷ ଦିନରେ ସେଇ ଶୈତାନ ଆସି ଯୀଶୁ କହନ୍ତି ଯଦି ତୁମେ ଈଶ୍ୱରଙ୍କ ପୁତ୍ର ତାହେଲେ ଏଇ ପଥରକୁ ରୋଟି କରି କରିବା ହେବା ପାଇଁ ଆଦେଶ ଦିଅ ଆଉ ସେ ପଥର ରୋଟି ହେବ ଯେପରି ତୁମର ଭୋକିଲାକୁ ଭୋକିଲାରୁ ମା ସେଇ ରୋଟିକୁ ତମେ ଖାଇ ଭୋକ ସନ୍ତୁଷ୍ଟ ହେବ ବୋଲି କହିଲେ ମତେ ଯିଶୁ କହିଲେ ମନୁଷ୍ୟ କଣ ରୋଟି ଦ୍ଵାରା ବଞ୍ଚେ ନାହିଁ ବରଂ ପ୍ରତ୍ୟେକ ଈଶ୍ୱରଙ୍କ ବାକ୍ୟ ଈଶ୍ୱରଙ୍କ ବା ମୁଖରୁ ଯୋଉ ପଦ ଆସେ ସେଇ ବାକ୍ୟରୁ ହିଁ ମନୁଷ୍ୟ ବଞ୍ଚେ ବୋଲି ଯୀଶୁ ଶୈତାନକୁ ଉତ୍ତର ଦେଲେ ବନ୍ଧୁ ଏହିପରି ତିନିଟା ପରୀକ୍ଷାରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ସୈତାନକୁ ସଠିକ ଭାବରେ ଜବାବ ଦେଇ ତାକୁ ହରାଇଥିଲେ ହଁ ବନ୍ଧୁ ଆଜି ବି ସୈତାନ ମାନଙ୍କୁ ଏହିପରି ପ୍ରଲୋଭନ ଆଣିବେ ଆମେ ଯଦି ବାଇବଲ ଶାସ୍ତ୍ର ପଢି ସଠିକ ଭାବରେ ଉତ୍ତର ଦେବା ଆମେ ଯଦି ହବାଙ୍କ ପରି ସୈତାନର କଥା ନ ମାନି ପରମେଶ୍ୱରଙ୍କ କଥା ଉପରେ ଧ୍ୟାନ ଦେଇ ଚାଲିବା ତାହେଲେ ଶୈତାନର ପ୍ରଲୋଭନରେ କେବେ ହେଲେ ପଢିବା ନାହିଁ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଆମମାନେ ଯୋଗ୍ୟ ସେହିପରି ବ୍ୟବହାର କରାଗଲା ଯୋଗ୍ୟ ସେ ଆମର ପାପ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ ଯେଉଁଥିରେ ତାଙ୍କର କୌଣସି ଅଂଶ ନଥିଲା ଆମେମାନେ ତାହାଙ୍କ ଧାର୍ମିକତା ଦ୍ଵାରା ଧାର୍ମିକ ହେବା ଯେଉଁଥିରେ ଆମ୍ଭେମାନେ ଅଂଶୀଦାର ନଥିଲୁ ସେ ମୃତ୍ୟୁର ଯନ୍ତ୍ରଣା ଭୋଗ କଲେ ଯାହା ଆମ୍ଭେମାନେ

प्रार्थना करवा हे आम मान स्वर्गत पिता धन्यवाद अर्पण करूच बर्तमान जो वाक्य तुम सबस्कृत पाठ द्वारा मैं जानी जापर तुम्हें से ही सत्य तुम्हें से ही पथ तुम से ही जीवन आउ तुम बिना आमे से ही पिता पाख को जाई जापरबू ना ये जो प्रभु आमे विश्वास करुचु कि ତୁମେ ହିଁ ଆମମାନଙ୍କର ପ୍ରଭୁ ଆମମାନଙ୍କର ଜୀବଦାତା ଆମମାନଙ୍କୁ ଗ୍ରହଣ କର ଆମର ପାପ ସବୁ କ୍ଷମା କର ଆଉ ଯେପରିକି ସେ ସତ୍ୟ ପଥରେ ଚାଲି ପାରିବୁ ସେଥିପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଦ୍ଵାରା ପରିଚାଳନା କର ଯେପରିକି ଆମମାନେ ସୈତାନର ପ୍ରଲୋଭନରେ ନ ପଡ଼ି ତୁମ ବାକ୍ୟ ଆଧାରରେ ରହି ତୁମ ବାକ୍ୟରେ ନିଜକୁ ସମର୍ପଣ କରି ଏକ ସଠିକ ନିର୍ଣ୍ଣୟ ନେଇପାରିବୁ ଯେପରିକି ଆମେ ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ପାଇପାରିବୁ ସ୍ୱର୍ଗ ରାଜ୍ୟରେ ଯେପରିକି ତୁମ ସହିତ ରହିପାରିବୁ ପ୍ରଭୁ ଯେତେବେଳେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ ଆଉ ସେତେବେଳେ ଆମମାନଙ୍କୁ ତୁମ ସହ ସେଇ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଏମାନଙ୍କୁ ପ୍ରସ୍ତୁତ କର ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ଏମାନ ଅଛି ଶୁଣି ଗ୍ରହଣ କର ଆମେନ୍